ନମସ୍କାର ଆଜ୍ଞା ମାନେ। ଆଜିକାଲି ପୁରୁଣା ଜିନିଷମାନଙ୍କର ବ୍ୟବହାର ବି ନାଇଁନ ଆର୍ ଲୋକ୍ ଜାଣି ବି ନାଇଁ ପାର୍ବାର୍ ସେ ଜିନିଷ୍ମାନେ କେବେ ଥିଲା ଆମର୍ ଅଞ୍ଚଳରେ ବୋଲିକିରି। ଚାଷ୍ବାସ୍ତି ହଉ କିମ୍ବା ଘରକରଣା ଜିନିଷ୍ ହଉ ସେସବୁ ଧୀରେ ଧୀରେ ଲୋପ୍ ପାଇଯାଉଛେ। ଏବଂ ସେନ୍ତା ଗୋଟେ ଜିନିଷ୍କେ ବଞ୍ଚେଇ ରଖବାର୍ ଲାଗି ବଲାଙ୍ଗୀର ଆଟ୍ୟ ଛକରେ ରହୁଥିବା କୋଶଲି ଗବେଷକ ନିମାଇଚରଣ ପାଣିଗ୍ରାହୀ ଅନେକ ଜିନିଷ୍ ରଖିଛନ୍ ଆର୍ ସେ ବାବଦ ନେଇକିରି ଅନେକ ଜିନିଷ୍ ଜାଣିଛନ୍। ଆସୁନ୍ ଆଜି ନିମାଇ ଆଜ୍ଞାଙ୍କୁ ଭେଟ୍ମା ଏବଂ ତାଙ୍କଠାରୁ ଜାନ୍ମା ଯେ ତାଙ୍କର ଯେନ୍ କୋଶଲ ମ୍ୟୁଜିୟମ୍ କରିଛନ୍ ଏଥିରେ କାଁ କାଁ ଜିନିଷ୍ ଅଛେ, କେନ୍ତାକେ ରଖିଛନ୍, କାଁରେ ସଂଗ୍ରହ କରିଛନ୍, ତାଙ୍କର ଉଦ୍ଦେଶ୍ୟଟା କାଣା, ସେସବୁ ବିଷୟରେ ଜାନ୍ମା। ପହେଲା ଭେଟ୍ମା ନିମାଇଚରଣ ପାଣିଗ୍ରାହୀଙ୍କୁ। ନମସ୍କାର ଆଜ୍ଞା। ନମସ୍କାର। ଆପଣ ଯେନ୍ କୋଶଲି ମ୍ୟୁଜିୟମ୍ କଲେ, କେଭୁ ଆରମ୍ଭ କଲେ, କାଁ କରି ଏଇଟା ଆରମ୍ଭ କଲେ, ଆଉ କାଁ କାଣା ରଖିଛନ୍, ସେ ବାବଦରେ ଟିକେ ଆମକୁ କହୁନ୍। ଦେଖୁନ୍, ମୁଇଁ ଯେତେବେଳେ ଗାଁରେ ରହୁଥିଲି, ଆମର ଗାଁ ହେଉଛି ସିନ୍ଦୁର ବାହାଲ, ମୁଇଁ ଗୋଟେ ଚାଷୀ ଘରର ପିଲା। ମୁଇଁ 75 ମସିହାନେ ଗାଁରେ ରହୁଥିଲି, କଲେଜ ପଢ଼ିଲା ବେଳକେ ରହିଲି। ତାର ଆଗରୁ ମୁଇଁ ବଲାଙ୍ଗୀରରେ ଥିଲି। ଯେତେବେଳେ ଗାଁରେ ରହିଲି, ଆମର ଚାଷବାସ, ଧାନ ଧୁଆ, ଧାନ ମଡ଼ା, ହଲିଆ ଗୁତି, କ୍ଷେତ ଖଲା, ଇସବୁକେ ମୁଇଁ ଯିବାକେ ପଡ଼ୁଥିଲା, ଯାଉଥିଲି। ତ ମୁଇଁ ସେନେ ଯେତେବେଳେ ଦେଖିଲି ଆମର ଅଞ୍ଚଳର ଗୀତମାନେ, ଲୋକଗୀତ, ଲୋକ କଥାନି, ଇ ସବୁ ଜିନିଷ୍କେ ପହେଲା ମୁଇଁ ସଂଗ୍ରହ କରବାର୍ ମୋର ମନଟେ ଘିଚେଲା। ଆଉ ଲୋକ ସାହିତ୍ୟ, କୋଶଲି ଲୋକ ସାହିତ୍ୟକେ ମୁଇଁ ଠୁଲେଇ ବସିଲି। ଇଟା ଠୁଲାବାର୍ ସାଙ୍ଗେ ସାଙ୍ଗେ ମୁଇଁ ଦେଖିଲି ଯେ ଆରେ ଆମର ଇନର୍ ଯେନ୍ ବ୍ୟବହାର କଲା ଜିନିଷ୍ମାନେ ଧୀରେ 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 ହଜିଯାଉଛେ। ତ ଇ ସବୁ ଜିନିଷ୍କେ ବି ଠୁଲାଲେ ଠିକ୍ ହେବା ବୋଲିକରି ସେଦିନୁ ମୁଇଁ 75 ମସିହାନୁ ଆରମ୍ଭ କଲି ଆମର ହଜି ହଜି ଯାଉଥିବା ସବୁ ବ୍ୟବହାର କଲା ଜିନିଷ୍ମାନଙ୍କୁ ଠୁଲାବାର କାମ। ସେ ଯେନ୍ ଠୁଲାବାର କାମ କଲି, ଆଉ ଏଥିରେ ଆଉ ଗୋଟେ କଥା ବି, ଆମେ କାହିଁଥିଲେ ଠୁଲାମା, ଯଦି ଆମର ଇ କୋଶଳାଞ୍ଚଳ ବୋଲୁ କିମ୍ବା ଆମର ଇ କୋଶଲି ସଂସ୍କୃତି ବୋଲୁ, ଇଟା ଯଦି ଆମେ ପରବର୍ତ୍ତୀ ପିଢ଼ିର ଲାଗି, ଆମର ଆଇବାର ପିଢ଼ିର ଲାଗି ଯଦି ନେଇ ଜାଣବେ ବୋଇଲେ ଆମର ସଂସ୍କୃତି ଧୀରେ ଧୀରେ ହଜିଯିବା, କିହେ ନି ଜାଣିପାରନ୍, ଆମେ କେନ୍ ଧାରେ ଓହ୍ଲି ଯିମା ଯେ ଆମର ପରିଚୟ ବି ଆଉ ନାଇଁ ରହେନ। ସେଥିର୍ଲାଗି ଆମର ସଂସ୍କୃତିକେ ଆମର ଆଇବାର ପିଢ଼ିର ପିଲାମାନେ ଜାଣବାର କଥା। କାହିଁଥିଲେ କି ଆମର ଇ ଅଞ୍ଚଳରେ ଯେତେ ଆମେ ବ୍ୟବହାର କରୁଥିଲା, ମାଟିର ହଉ, କାଠର ହଉ, ବାଉଁଶର ହଉ, କି ଲୁହା ଲେସ୍କେର ହଉ, କିମ୍ବା ଆମର କଂସା ପିତଲ ହଉ, ଏନ୍ତାକି ସୁନାର ବି ଜିନିଷ୍ ହଉ, ଇ ଯେନ୍ ବ୍ୟବହାର କରୁଥିଲା ଜିନିଷ୍ମାନେ, ଇଟା ଇହାଦେ ଆଉ ଆଗ ଜିନିଷ୍ମାନେ ନେଇ ଦିଶ୍ବାର୍ନ। ସେ ସବୁ ଜିନିଷ୍ କମି କମି ଯାଉଛେ। ଲୋକ ଏବର ପିଲାମାନେ ତ ମୋତେ ନାଇଁ ଜାଣିପାର୍ବାର୍, ଏନ୍ତାକି ଆଗ ଲୋକ ବି ମାନେ ପାସି ଦେଇ ବସିଲେନ। ସେଥିର୍ଲାଗି ମୋର ମନ୍କେ ଇଟା ହେଲା ଯେ ଇ ସବୁ ଜିନିଷ୍କେ ଆମେ ଯଦି ଆମେ ଠୁଲେ କରି ରଖିପାର୍ମା ବେଲେ ଆମର ଆଇବାର ଲୋକ ଜାଣିପାରିବେ ଯେ ଇ ସବୁ ଜିନିଷ୍ ଆମର କୋଶଳାଞ୍ଚଳରେ ବ୍ୟବହାର କରୁଥିଲେ। ଆଉ ଇତା ସାଙ୍ଗେ ଆମର କଳା କାରିଗରୀ ବି ଲୋକ ଜାଣିବେ, ଯେନ୍ତାକି ଧରୁନ୍ ଆମର ଆୟ ଅଲଙ୍କାର ହେଲା। ଇ ଆୟ ଅଲଙ୍କାରକେ ଯଦି ଆମେ ଦେଖ୍ମା ବୋଇଲେ ଇହାଦେ ଗୁଦୁଟେ ଲୋକ ପାସି ଦେଲେନ, ସେ ସବୁକେ ନାଁ ମାନେ ବି ନି ଜାଣବାର୍, କିନ୍ତୁ ସେ ଯେନ୍ ନାଁ ସାଙ୍ଗେ ଆମର ସୁନ୍ଦର ଦିଶ୍ବାର ସାଙ୍ଗେ ଯେନ୍ ବ୍ୟବହାର କରୁଥିଲେ କାଁଥିର୍ ଲାଗି, ଯେନ୍ତାକି ତାମାନେ କେତେ ଅଲଙ୍କାର ଅସ୍ତ୍ର ହିସାବରେ ବ୍ୟବହାର କରୁଥିଲେ, ସେସବୁ ଯଦି ଆମେ ଏବେ ଦେଖ୍ମା ଆମର ଏବେ ପିଲେ କାବା ହେଇଯିବେ, ଆରେ ଆରେ ଏନ୍ତା ଅସ୍ତ୍ର ଥିଲା ବ୍ୟବହାର କରୁଥିଲେ ବୋଲିକିରି। ଠିକ୍ ସେନ୍ତା ଆମର ଖାନା ପିନା, ମାଖନ ଘସନ, ପିନ୍ଧନ ଉଢ଼ନ, ସବୁ ଜିନିଷ୍ ଧୀରେ ଧୀରେ ହଜିଯାଉଛେ। ଆଉ ଇ ସବୁ ଜିନିଷ୍କେ ଯଦି ଆମେ ଲେଖି ରଖ୍ମା, ଲେଖି ରଖି ହେବା ହେଲେ ସେଟା ପଢ଼ିକରି ଜଣେ ଯେତେକର ଜାଣିପାର୍ବା, ଯଦି ଗୋଟେ ଜିନିଷ୍କେ ଦେଖିଲେ
ସେଟା କେ ତାମାନେ ଗୁଲୁମୁଲୁ ମୁଟା ମୁଟା ନୁ ଜାଣି ପାରବେ ଯେ ଆରେ ଏଇଟା ଏନ୍ତା ଜିନିଷ ବୋଲି କରି ସେଥିର୍ ଲାଗି ଲେଖବାର୍ ସାଙ୍ଗେ ସେ ସବୁ ଜିନିଷ୍କେ ଯଦି ଆମେ ରଖିପାର୍ମା ଆମର୍ ଆଇବାର୍ ପିଢ଼ିର୍ ସବୁ ଜାଣିପାରିବେ ଇଟା ହଉଛେ ମୋର୍ ଲକ୍ଷ୍ୟ। ଆଉ ଇ ଲକ୍ଷ୍ୟ ନେଇକରି ମୁଇଁ ମୋର୍ ଇ କୌଶଲ ମ୍ୟୁଜିୟମ୍ଟା ଆରମ୍ଭ କରିଛେଁ ଆଉ ଇଥିରେ ରଖ୍ବାକେ ଚାଲିଛେ ମୋର୍ କାମ ସରି ନେଇ ଯାଇଟା କେବେ। ଇଟାକେ ଆରମ୍ଭ କର୍ବାର୍ ଲାଗି ଆପଣଙ୍କୁ କି କି ସାହାଯ୍ୟ କରିଥିଲେ କାଁ, କିଛି ସରକାରୀ ସାହାଯ୍ୟ ମିଳିଛେ କାଁ? ଦେଖୁନ୍ ଇଟା ହଉଛେ ମୁଇଁ ଯେତେବେଲେ କଲେଜ ପଢ଼ୁଥିଲି 75 ହଉଛେ ସେ ସମୟରେ ମୁଇଁ ମୋର ମନ ହେଲା ସେ ସମୟରେ ତ ପିଲା ଥିଲି ହଁ ମନ ହେଲା ଯେନ୍ଟା ଯେତେ ମୁଇଁ ପାରିଲି ଠୁଲଉଥିଲି ପଛେ ଆଜ ତକ ଆଜ ମୋତେ ହେଲା 65 ବୟସ ତକ ମୁଇଁ ଚାକିରିଟେ କରୁଥିଲି କିଛି ମୋର କମାନୀ ଥିଲା ସେ ସବୁ ମୁଇଁ ଖର୍ଚ୍ଚା କରିକରି ଇ ସବୁ ଜିନିଷ ମୁଇଁ ସଂଗ୍ରହ କରିଛେ। ଇଥିରେ କୌଣସି ସରକାରୀ ହଉ କିମ୍ବା କୌଣସି ଲୋକ ମୋତେ ଫାଇନାନ୍ସିଆଲି କୌଣସି ହେଲ୍ପ ନାଇଁ କରି ଆଜ ତକ ଫାଇନାନ୍ସିଆଲି ହଁ କରିଛ ମୋର ଲାଗେ ଲେସେର ମିତ ମାର୍ଶାଲ ବନ୍ଧୁ ବାନ୍ଧବ ଇ ସମସ୍ତେ ଯେନ୍ମାନେ ଇ ମୁଇଁ ସଂଗ୍ରହ କରୁଛେ ବୋଲି ଜାଣିଛନ୍ ସେମାନେ ଯେନ୍ ଯେନ୍ଟା ଦେଖିଲେ କିମ୍ବା ତାଙ୍କର ନେ ବି ଥିଲା ଜିନିଷ ମାନେ ମୋର ଦିନକେ ଦାନ ଦେଇଛନ୍ ଆଉ ସେଟା ସାହାଯ୍ୟ କରିଛନ୍। ଆଜ୍ଞା ମାନେ ଆଜି ନିମାଇ ଆଜ୍ଞାକେ ଭେଟ୍ଲା ଆରୁ କୌଶଲ ମ୍ୟୁଜିୟମ୍ ବାବଦ ନେଇକିରି ଅନେକ କଥା ଜାଣିଲା। ଆର ଥରକେ ଆଜ୍ଞା ଠାନୁ ଗୋଟେ ଗୋଟେ ଜିନିଷ ତାର ବାବଦେ ସେ କହିବେ ତ ଭୁଲବେ ନାହିଁ। ଆର ଏପିସୋଡ଼କେ ଦେଖ୍ବାର୍ ଲାଗି ଅପେକ୍ଷା କରୁ। ନମସ୍କାର।